ମାତୃ ଆରାଧନାର ଆଦିପୀଠ ଓଡ଼ିଶା। ମହାପ୍ରଭୁ ଶ୍ରୀଜଗନ୍ନାଥ ସାରା ଓଡ଼ିଶାର ଆରାଧ୍ୟ। ମାତ୍ର ସବୁ ଗାଁରେ ଗ୍ରାମ ଦେବତୀଙ୍କ ଆରାଧନା। ସେପଟେ ଶ୍ରୀମନ୍ଦିର ସହ ମାତୃ ପୂଜାର ଅନନ୍ୟ ସମ୍ପର୍କ। ଶରତର ଆଗମନରେ ରାଜ୍ୟର ସବୁ ଦେବୀପୀଠମାନେ ପ୍ରସ୍ତୁତ। ମଣ୍ଡପରେ ମୃଣ୍ମୟୀ ମାଙ୍କ ଆରାଧନାର ବିଶେଷ ଆୟୋଜନ। ସୁଦୃଶ୍ୟ ତୋରଣ, ସାଜସଜା, ଉତ୍ସବର ମାହୋଲ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ଦୁର୍ଗା ପୂଜା ସାରା ଓଡ଼ିଶା, ଦେଶ ଏବଂ ବିଦେଶ। ଅର୍ଗସ୍ ନ୍ୟୁଜ୍ରେ ମାତୃ ଆରାଧନା ଦଶହରା 2023।